ମୀନ ଅବତାର ପରେ ଆମେ କହିଲେ ପ୍ରଥମେ ହେଉଛି ମୀନ ଅବତାର। ନିୟୁତ ନିୟୁତ ବର୍ଷ ଧରିକି ପୃଥିବୀ ପୃଷ୍ଠରେ ଜଳ ଜ୍ୱଳନ୍ତ ଅଗ୍ନିପିଣ୍ଡ ଥିଲା, ଘନୀଭୂତ ହେଇକି ସେଥିରୁ ଏ ପୃଥିବୀ ଜ୍ୱଳନ୍ତ ଅଗ୍ନିପିଣ୍ଡ ହେଇକି ଥିଲା, ଘନୀଭୂତ ହେଇକି ପୃଥିବୀରୁ ଯେଉଁ ଝାଳ ବାହାରିଲା ସେଇ ହେଲା ଜଳ। ସେଇଥିପାଇଁ ଜଳ ଲୁଣିଆ ଲାଗେ, ସମୁଦ୍ର ଜଳ ଲୁଣିଆ ଲାଗୁଛି, ସେ ଝାଳ। ଆମର ଯେମିତି ଝାଳ ବାହାରୁଛି ଲୁଣିଆ ଲାଗୁଛି, ପୃଥିବୀର ଝାଳ ହେଉଛି ଜଳ, ଖଣିଜ ଲବଣ ମିଶିବାରୁ ସେ ଲୁଣିଆ ଲାଗିଲା। ଏମିତି ନିୟୁତ ନିୟୁତ ବର୍ଷ ଧରିକି ଯେତେବେଳେ ସେ ଲୁଣିଆ ଲାଗିଲା, ଏ ନିୟୁତ ନିୟୁତ ବର୍ଷ ଧରିକି ଯେତେବେଳେ ସ୍ଥିର ହେଇକି ରହିଲା, ତାପରେ ପ୍ରଥମେ ଶୈବାଳ ଜାତିର ନୀଳ ସବୁଜ ରଙ୍ଗର ସବୁ ଫିମ୍ପି ମାରିଲା, ସେ ମଧ୍ୟ ନିୟୁତ ନିୟୁତ ବର୍ଷ ଗଲା। ତେଣୁ ଜଳ ହେଉଛି ଜୀବନର ପ୍ରଥମ ଆଧାର, ଜଳରେ ହିଁ ପ୍ରଥମ ଜୀବ ସୃଷ୍ଟି ହେଇଥିଲା। ତେଣୁ ମାଛ ମୀନ, ଯେଉଁ ନୀଳ ରଙ୍ଗର ମୀନ, ଛୋଟ ଝାଇଁ ମାଛ, ସେ ଝାଇଁ ମାଛରେ ମୀନ ଅବତାର ପ୍ରଭୁ। ତାପରେ ତାଠୁ ଟିକେ ଉନ୍ନତ ଧରଣର ପ୍ରାଣୀ, ଜଳରେ ବଢ଼ି ପାରୁଥିବ, ଶୁଖିଲାରେ ଚାଲିପାରୁଥିବ, କଚ୍ଛପ, କଇଁଛ। ତାପରେ ବରାହ, ମେରୁଦଣ୍ଡୀ ପ୍ରାଣୀ, ସୁସ୍ଥ ସବଳ ପ୍ରାଣୀ ବରାହ। ତାପରେ ଜୈବ ବିବର୍ତ୍ତନ ଘଟି ହ୍ୟୁମାନ୍ ବିଙ୍ଗସ୍, ଆମର ଯେଉଁ ଜୈବ ବିବର୍ତ୍ତନ ଘଟିକି ନିଅଣ୍ଡରଥାଲ ମାନବ ଯେତେବେଳେ ସୃଷ୍ଟି ହେଲେ, ମାନେ ତାଙ୍କର ମସ୍ତକ ବଡ଼, ଶରୀର ପୃଥୁଳକାୟ, ମନୁଷ୍ୟ ଶରୀର, କିନ୍ତୁ ମସ୍ତକଟା ତାଙ୍କର ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କୁ କଳ୍ପନା କରାଯାଇଛି। ସିଂହ ହେଉଛି ବଳର ପ୍ରତୀକ, ଶକ୍ତିର ପ୍ରତୀକ, ତେଣୁକରି ତାକୁ ନରସିଂହ ଅବତାର କୁହାଗଲା। ମାନେ ମାଂସ ଖାଇଲା କିନ୍ତୁ ମଣିଷ ଶରୀର, ତେଣୁ ନରସିଂହ ଶକ୍ତିର ପ୍ରତୀକ। ତାପରେ ବାମନ, ଜୈବ ବିବର୍ତ୍ତନ ଘଟିକି ସବୁ ଗେଡ଼ୁ ଗେଡ଼ୁ ବାଙ୍ଗରା ବାଙ୍ଗରା ସବୁ ମଣିଷ ଜନ୍ମ ହେଲେ, କିନ୍ତୁ ସଭ୍ୟତାର ରହିନି, ବାଙ୍ଗରା ବାଙ୍ଗରା ମଣିଷ ଜନ୍ମ ହେଲେ, ତେଣୁ ତାଙ୍କୁ କୁହାହେଲା ବାମନ ଅବତାର। ତାପରେ ଜଙ୍ଗଲୀ ମଣିଷ, ଜଙ୍ଗଲରେ ଯେଉଁ ଆଦିବାସୀ ଜନଜାତିମାନେ ସବୁ ଏବେ ବି ସୁଦ୍ଧା ଅଛନ୍ତି, ଜଙ୍ଗଲରେ ଯେତେବେଳେ ରହିଲେ ସେ ହେଲେ ପରଶୁରାମ। ତାପରେ ଯେତେବେଳେ ସମାଜ ଯେତେବେଳେ ସଭ୍ୟତା ଆଡ଼କୁ ଗତି କଲା, ଉନ୍ନତି ଆଡ଼କୁ ପ୍ରଗତି ଆଡ଼କୁ ଗତି କଲା, ସେତେବେଳେ ସୁନ୍ଦର ଶ୍ୟାମ ନୀଳ ନବଦୁର୍ବାଦଳ ତନୁ ରାମ ପ୍ରଭୁ ଆସିଲେ। ତାପରେ ଯେତେବେଳେ କୃଷି ଉପରେ ମନୋନିବେଶ କଲା ମାନବ ଜାତି, ସେତେବେଳେ ଆସିଲେ ହଳଧର ବଳରାମ ପ୍ରଭୁ। ତାପରେ ଯେତେବେଳେ ମଣିଷର ମାନସିକ ବୃଦ୍ଧି ଘଟିଲା, ବୌଦ୍ଧିକ ଚେତନାର ବିକାଶ ହେଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସବୁ କରିପାରିବେ, ବିଜ୍ଞାନ ସହାୟତାରେ ସେ ସବୁ କରିପାରିବେ। ତାପରେ ଯେତେବେଳେ ମନୁଷ୍ୟକୁ ଶାନ୍ତି ମିଳିଲା ନାହିଁ, ସବୁ ତ ପାଇଲା ମଣିଷ, ତା ଜୀବନରେ ସବୁ କରିପାରିଲା, ସବୁ ପାଇଲା, ଯାହା ଇଚ୍ଛା କଲା ତାହା କରିପାରିଲା, କିନ୍ତୁ ଶାନ୍ତି ମିଳିଲା ନାହିଁ, ସେତେବେଳେ ସେ ଧ୍ୟାନସ୍ଥ ହେଲା। ଶାନ୍ତିର ଅନ୍ୱେଷଣରେ ସେ ନିଜକୁ ଧ୍ୟାନମଗ୍ନ କରିପାରିଲା। ସେତେବେଳେ ବୁଦ୍ଧ କହିଲେ ଜ୍ଞାନ, ଜ୍ଞାନ ପ୍ରାପ୍ତି ନିମନ୍ତେ ସେ ଧ୍ୟାନସ୍ଥ ହେଲା। ଧ୍ୟାନସ୍ଥ ହେଲା ପରେ ସେତେବେଳେ ଜ୍ଞାନଟା ପାଇବ, ସେତେବେଳେ ଯାହା ସବୁ ଆମ ପାଇଁ ବିପଜ୍ଜନକ ମାରାତ୍ମକ ସବୁକୁ ବିନାଶ କରିବା ପାଇଁ ପ୍ରଭୁ କଳ୍କୀ ରାମ ଆସିଲେ। ଇଏ ହେଉଛି ପିଣ୍ଡ ବ୍ରହ୍ମାଣ୍ଡ ପ୍ରକ୍ରିୟା। ଜୟ ଜଗନ୍ନାଥ।